ଭାରତରେ ପ୍ରତିମାସ ଏକ ତାରିଖରେ କିଛି ନା କିଛି ବଡ଼ ପରିବର୍ତ୍ତନ କରାଯାଏ। ଆଜି ହେଉଛି ଜୁନ୍ ମାସ ଏକ ତାରିଖ ଏବଂ ଆଜି ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ପରିବର୍ତ୍ତନ। ସୂଚନା ଅନୁଯାୟୀ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନ୍ୟ ବ୍ୟାଙ୍କରେ ଥିବା ଅନ୍କ୍ଲେମ୍ଡ ଆମାଉଣ୍ଟକୁ ଫେରସ୍ତ କରିବେ ସମସ୍ତ ବ୍ୟାଙ୍କ। 100 ଦିନ ମଧ୍ୟରେ ଏହି ସ୍କିମ୍ ଅନୁଯାୟୀ ଗ୍ରାହକଙ୍କୁ ଫେରସ୍ତ କରାଯିବ ଟଙ୍କା। ଆଜି ପରଠୁ ମହଙ୍ଗା ହେବ ଇଲେକ୍ଟ୍ରିକ୍ ଗାଡ଼ି। ଇଲେକ୍ଟ୍ରିକ୍ ସ୍କୁଟି ଏବଂ ବାଇକ୍ର ଦର ଆଜି ପରଠୁ ବୃଦ୍ଧି ପାଇବ। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଗ୍ରାହକଙ୍କୁ 25,000ରୁ 30,000 ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପ୍ରତି ମାସରେ LPGର ଦରରେ ପରିବର୍ତ୍ତନ ଆସେ। ଗତ ଏପ୍ରିଲ ଏବଂ ମେରେ କମର୍ସିଆଲ LPGରେ ଦର ହ୍ରାସ କରାଯାଇଥିଲା ବେଳେ ଘରୋଇ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ଆସିନଥିଲା। ମାର୍ଚ୍ଚ ମାସରେ ଘରୋଇ ସିଲିଣ୍ଡର ଦର 50 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିଲା ଏବଂ ଏବେ କମର୍ସିଆଲ LPGର ଦର ହ୍ରାସ ପାଇବାର ସୂଚନା ମିଳିଛି। ବଦଳିପାରେ CNG ଏବଂ PNGର ଦର। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ସହରରେ ଏହାର ଦରରେ ହ୍ରାସ ହୁଏ। ଏପ୍ରିଲ ମାସରେ CNG ଏବଂ PNGର ଦରରେ ହ୍ରାସ ହୋଇଥିଲା ହେଲେ ମେ ମାସରେ କୌଣସି ପରିବର୍ତ୍ତନ ହୋଇନଥିଲା। ଠିକ୍ ସେହିଭଳି କାଶ ପାଇଁ ବ୍ୟବହୃତ କଫ୍ ସିରପ୍ର କରାଯିବ ଯାଞ୍ଚ। ଔଷଧକୁ ରପ୍ତାନୀ କରିବା ପୂର୍ବରୁ ତା'ର ଭଲ ଭାବେ ଯାଞ୍ଚ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।